ଆମସହିତ ସାମିଲ ହୋଇଛନ୍ତି ଛତିଶା ନିଯୋଗର ସଦସ୍ୟ ତଥା ଗରବଡ଼ ନିଯୋଗର ସମ୍ପାଦକ ଶ୍ରୀଯୁକ୍ତ ରଜତ ପ୍ରତିହାରୀ। ଶ୍ରୀଯୁକ୍ତ ରଜତ ପ୍ରତିହାରୀ ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ପ୍ରଥମ କଥା ହେଉଛି ବର୍ତ୍ତମାନ ରଥଯାତ୍ରାକୁ ନେଇ ଦିନକୁ ଦିନ ସସ୍ପେନ୍ସ ଲାଗି ରହିଛି, କାରଣ ମାନ୍ୟବର ହାଇକୋର୍ଟ ଯେଉଁଭଳି ଭାବେ ରାଜ୍ୟ ସରକାରଙ୍କ ଉପରେ ନିଷ୍ପତ୍ତି ଛାଡ଼ି ଦେଇଛନ୍ତି କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ନେଇନାହାନ୍ତି, ଏପଟେ ରଥ ପ୍ରସ୍ତୁତ ପଥ ପ୍ରସ୍ତୁତ, ଅପେକ୍ଷା କେବଳ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ। 4.5 କୋଟି ଓଡ଼ିଆ ଅପେକ୍ଷା କରିଛନ୍ତି, କାରଣ ଆମେ ମଧ୍ୟ କହିଲେଣି ଖୁବ୍ ଶୀଘ୍ର ରାଜ୍ୟ ସରକାର ତାଙ୍କର ମତାମତ ସ୍ପଷ୍ଟ କରିବା ଆବଶ୍ୟକ, ସ୍ପଷ୍ଟ କରିବା ଆବଶ୍ୟକ ବାସ୍ତବିକ ରଥଯାତ୍ରା ହେବ କି ନାହିଁ। ଦେଖନ୍ତୁ, ଇଏ ଯେଉଁ ଠାକୁର, ଏ ଯେଉଁ ଇଏ ମଧ୍ୟ ଗୋଟେ ରହସ୍ୟମୟ ଠାକୁର ଏବଂ ଯାତ୍ରା ମଧ୍ୟ ଆଉ ରହସ୍ୟମୟ, ତେଣୁ ଏଇ ଯେଉଁ ରହସ୍ୟ କିଭଳି ଭାବରେ କ'ଣ ତା'ର ପୂର୍ଣ୍ଣଚ୍ଛେଦ ପଡ଼ିବ, ବଣ ଏହି ପରିପ୍ରେକ୍ଷୀରେ ଆଉ ଗୋଟେ ଜିନିଷ ଆମେ ଯିବା, ଯଦି COVID-19ରେ କାୟା ମେଲେଇଛି ସାରା ବିଶ୍ୱକୁ ଏବଂ ସାରା ବିଶ୍ୱକୁ କବଳିତ କରିସାରିଲାଣି ତା'ର ଯେଉଁ କରାଳ ଛାୟାରେ, ସେହି ପରିପ୍ରେକ୍ଷୀରେ ବର୍ତ୍ତମାନ ରଥଯାତ୍ରା କିଭଳି ଭାବରେ ହେବ ନ ହେବ, ତା'ପରେ 2ଟି ହାଇକୋର୍ଟରେ କେସ୍ ହୋଇଥିଲା, ଯେଉଁ ଗୋଟିଏ ହେଇଥିଲା ହାଇକୋର୍ଟରେ କେସ୍ ବନ୍ଦ ରଥଯାତ୍ରା ବନ୍ଦ କରିବାକୁ ଏବଂ ଗୋଟେ ହେଇଥିଲା ହାଇକୋର୍ଟରେ ରଥଯାତ୍ରା କରିବା ପାଇଁ, ତେଣୁ ଏଇ ଯେଉଁ ପରିପ୍ରେକ୍ଷୀରେ ସରକାର ଅଭିମୁଖ୍ୟ ସ୍ପଷ୍ଟ କରିନାହାନ୍ତି, ଯଦି ନ କରିଛନ୍ତି ହାଇକୋର୍ଟ ଇଣ୍ଟରିମ୍ ଗୋଟେ ଅର୍ଡ଼ର କରିଛନ୍ତି ଯେ ରଥଯାତ୍ରା ଯଦି ହେବ ହାତୀ ଦ୍ୱାରା ଟଣାଯାଉ, ମେସିନ୍ ଦ୍ୱାରା ଟଣାଯାଉ, ତେଣୁ ଏଭଳି ଭାବରେ ବା କମ୍ ସଂଖ୍ୟକ ସେବାୟତ ଦ୍ୱାରା ରଥ ଟଣାଯାଉ, ନୀତି ସମାହିତ ହେଉ, ଏଇ ଯେଉଁ ପ୍ରକାର ହେଉଛି ଯେପର୍ଯ୍ୟନ୍ତ ରାଜ୍ୟ ସରକାର ତାଙ୍କ ଆଭିମୁଖ୍ୟ ସ୍ପଷ୍ଟ କରିନାହାନ୍ତି ସେ ପର୍ଯ୍ୟନ୍ତ ରଥଯାତ୍ରା ହେବ କି ନ ହେବ ସେ ବି ଗୋଟେ ବିବାଦମାନ ବିଷୟ ହେଇ ବର୍ତ୍ତମାନ ପଡ଼ିଛି। ଦ୍ୱିତୀୟତଃ ବର୍ତ୍ତମାନ ଆପଣ ଦେଖନ୍ତୁ ହାଇକୋର୍ଟରେ ଯେଉଁ କେସ୍ଟା ହେଇଥିଲା, ବର୍ତ୍ତମାନ ଓଡ଼ିଶା ବିକାଶ ପରିଷଦ, ବର୍ତ୍ତମାନ ଭାରତ ବିକାଶ ପରିଷଦ ଯାଇଛନ୍ତି ସୁପ୍ରିମକୋର୍ଟକୁ ଯେ ବର୍ତ୍ତମାନ ରଥଯାତ୍ରା ବନ୍ଦ କରାଯାଉ, ତେଣୁ ସୁପ୍ରିମକୋର୍ଟ ମାନ୍ୟବର ସୁପ୍ରିମକୋର୍ଟ ଆଜି ଯେଉଁ ଡେଟ୍ ଥିଲା ଏପର୍ଯ୍ୟନ୍ତ କିଛି ଅର୍ଡ଼ର କିଛି ଦେଇନାହାନ୍ତି, ଯେଉଁ ଅର୍ଡ଼ରଟା କାର୍ଯ୍ୟକାରୀ କରିବା ପାଇଁ ରଥଯାତ୍ରା ହେବ, ସର୍ବୋଚ୍ଚ ନ୍ୟାୟାଳୟ ଯେଉଁ କହିଥିଲେ ରଥଯାତ୍ରା ହେବ ବା ରଥଯାତ୍ରା ବନ୍ଦ ହେବ ସେ ପରିପ୍ରେକ୍ଷୀରେ ମଧ୍ୟ ଆଜି କିଛି କହିନାହାନ୍ତି, ତେଣୁ ଆମେ ସମସ୍ତେ ରାଜ୍ୟ ସରକାରଙ୍କୁ ଚିନ୍ତା ରଖିବା, ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରିବା, ରାଜ୍ୟ ସରକାର ତାଙ୍କ ଆଭିମୁଖ୍ୟ ସ୍ପଷ୍ଟ କରିବେ। ଆପଣ ଆଶା ରଖିଛନ୍ତି କି ବର୍ତ୍ତମାନ ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେବେ ବା ରାୟ ଶୁଣେଇବେ ସିଏ ସିଧାସଳଖ ରାଜ୍ୟ ସରକାରଙ୍କ ଉପରେ ମଧ୍ୟ ନିଷ୍ପତ୍ତି ଛାଡ଼ିବେ? ନା, ଆମର ତ ବର୍ତ୍ତମାନ ସେବାୟତମାନଙ୍କ ତରଫରୁ ସମସ୍ତଙ୍କର ଆଶା ଭରସା ବିଶ୍ୱାସ ମଧ୍ୟ ଅଛି, ନିଶ୍ଚିତ ଭାବରେ ରଥଯାତ୍ରା ହେବ ଏବଂ ପରମ୍ପରା ତାଙ୍କର ଭଗ୍ନ ହେବନି, ଯେଉଁ ପରମ୍ପରା କିଛି ସମୟ ମଧ୍ୟ ହେଇଥିଲା ଭାଙ୍ଗିଥିଲା ବର୍ତ୍ତମାନ ସେଇ ଆଉ 180 ବର୍ଷ ଭିତରେ ସେଭଳିଆ ଯେଉଁ ପରମ୍ପରା ବର୍ତ୍ତମାନ ବ୍ରେକ୍ଡାଉନ୍ ହେଇନି, ଭାବୁଛି ଏଇ ରଥଯାତ୍ରା ନିଶ୍ଚିତ ଭାବରେ ହେବ ଏବଂ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ନିଶ୍ଚିତ ଭାବରେ ରଥଯାତ୍ରା ସପକ୍ଷରେ ରାୟ ଦେବେ ଏବଂ ରାଜ୍ୟ ସରକାର ମଧ୍ୟ ତାଙ୍କ ଆଭିମୁଖ୍ୟ ସ୍ପଷ୍ଟ କରିବେ। ଏହି ଯେଉଁ ପ୍ରକାର ଆଭିମୁଖ୍ୟ ସ୍ପଷ୍ଟ କରିବେ ସେହି ପ୍ରକାରରେ ବର୍ତ୍ତମାନ ରଥଯାତ୍ରା କେଉଁଭଳି ଭାବରେ କରାଯିବ, କିଭଳି ଭାବରେ କରାଯିବ, କଟକଣାଯୁକ୍ତ ରଥଯାତ୍ରା କଟକଣାଯୁକ୍ତ କରାଯିବ, ଭକ୍ତବିହୀନ କରାଯିବ, ସେବାୟତକୁ ନେଇକି ରଥ ଟଣାଯିବ, କ'ଣ କରାଯିବ ସେ ଆଜି ପର୍ଯ୍ୟନ୍ତ ସ୍ପଷ୍ଟ କରିଯାଇଛି। କେତେ ଆବଶ୍ୟକ ହେଉଛି ବର୍ତ୍ତମାନ ଯଥାଶୀଘ୍ର ନିଷ୍ପତ୍ତି ଶୁଣେଇବାକୁ? ଆଜ୍ଞା, ବର୍ତ୍ତମାନ ସବୁକିଛି ପ୍ରସ୍ତୁତ, ଦେଖନ୍ତୁ ପ୍ରଶାସନିକ ସ୍ତରରେ ସମ୍ପୂର୍ଣ୍ଣ ପ୍ରସ୍ତୁତ, ସେବାୟତମାନଙ୍କ ପାଇଁ ବୟନିକା ସହିତ ଟାଇପ୍ କରିକି ମାସ୍କ ଅର୍ଡ଼ର ଦିଆସରିଲାଣି, ପରିଚୟପତ୍ର ଦିଆସରିଲାଣି, ସବୁକିଛି ଆଜ୍ଞା ସରିଲାଣି, କିନ୍ତୁ ରାଜ୍ୟ ସରକାର କ'ଣ ପାଇଁ ଗ୍ରୀନ୍ ସିଗ୍ନାଲ୍ ଦେଉନାହାନ୍ତି? ଦେଖନ୍ତୁ, ରଥଯାତ୍ରାଟା ତ ଛୋଟିଆ ଜିନିଷ ନୁହଁ, ରଥଯାତ୍ରା ଦୀର୍ଘ 3 ମାସ ଆଗରୁ ରଥଯାତ୍ରାର 4ଟି କୋଅର୍ଡ଼ିନେସନ୍ ମିଟିଂ କରାଯାଏ, ରଥଯାତ୍ରା ଯଦି ସମନ୍ୱୟ କରାଯାଏ ରଥଯାତ୍ରା କିଭଳି ଭାବରେ କ'ଣ କରାଯିବ, କେଉଁଭଳି ଭାବରେ ପରିପ୍ରେକ୍ଷୀରେ କ'ଣ କରାଯିବ, ପାନୀୟ ଜଳ, ବିଦ୍ୟୁତ୍ ଏବଂ ଅନ୍ୟାନ୍ୟ ବିଷୟ ଯେଉଁ ଅଛି, ଟ୍ରାନ୍ସପୋର୍ଟେସନ୍ ଅମୁକ ସମୁକ ବ୍ୟବସ୍ଥା ଯେଉଁ ଅଛି, ସବୁ ବ୍ୟବସ୍ଥାକୁ ଚିନ୍ତା କରି, ତେଣୁ ସେଇ ଯେଉଁ ପ୍ରକାର ସରକାର ଚିନ୍ତା କରନ୍ତି ଏହି ପରିପ୍ରେକ୍ଷୀରେ କିଭଳି ଭାବରେ ରଥଯାତ୍ରା ସୁରୁଖୁରୁ ହେବ, ଆଉ ସେମାନେ ମଧ୍ୟ ସମସ୍ତଙ୍କର ପରାମର୍ଶ ନେଇଥାନ୍ତି। ଯେହେତୁ ଏ ବର୍ଷ ରଥଯାତ୍ରା କୌଣସି ପ୍ରକାରେ ସେମାନେ କୋଅର୍ଡ଼ିନେସନ୍ ମିଟିଂ ହେଇନାହିଁ, ତେଣୁ ସରକାର ତାଙ୍କର ଚିନ୍ତନ କରୁଛନ୍ତି, ସରକାର ମଧ୍ୟ ହାଇ ଲେଭେଲ୍ରେ ତାଙ୍କର ମିଟିଂ କରୁଛନ୍ତି। ଆଜ୍ଞା, 7 ଦିନ ଆଉ ରହିଲା ହାତରେ, ସେ ତେଣୁ ନିଶ୍ଚିତ ଭାବରେ ଆମେ ଭାବୁଛୁ ଆଉ ଦିନେ 2 ଦିନ ଭିତରେ ନିଶ୍ଚିତ ଭାବରେ ରାଜ୍ୟ ସରକାର ରଥଯାତ୍ରା କରିବା ପାଇଁ ଅନୁମତି ଦେବେ ଏବଂ ରଥଯାତ୍ରା କିଭଳି ଭାବରେ ଅନୁମତି ଦେବେ, ଯାହା ଅନୁମତି ଦେବେ ସେ ଅନୁମତି ଦେଲେ ସମସ୍ତେ ନିଶ୍ଚିତ ଭାବରେ ମାନିବେ ଏବଂ ଏଇ ଯେଉଁ କଟକଣାଯୁକ୍ତ ରଥଯାତ୍ରା କରାଯିବ ସେ ପରିପ୍ରେକ୍ଷୀରେ କିଭଳି ଭାବରେ କଟକଣା କରାଯିବ, କ'ଣ କରାଯିବ, ଭକ୍ତବିହୀନ ରଥଯାତ୍ରା କରାଯିବ କି ଭକ୍ତଙ୍କ ସହ କରାଯିବ, ତେଣୁ ଯେହେତୁ ୟା ଭିତରେ COVID-19 ସମସ୍ତଙ୍କର ପରୀକ୍ଷା ସରିଲାଣି, ବିଶ୍ୱକର୍ମା ରଥ ବୟସୀ ସେମାନେ ଅଲରେଡ଼ି କ୍ୱାରେଣ୍ଟାଇନ୍ରେ ଅଛନ୍ତି, ଆଉ ଯେଉଁମାନେ ମଧ୍ୟ ଅଛନ୍ତି ସମସ୍ତେ ତାଙ୍କର ଟେଷ୍ଟ ହେଇଛି, ଜଗନ୍ନାଥଙ୍କ ଦେହରୁ ଏପର୍ଯ୍ୟନ୍ତ କାହାର କିଛି ବାହାରିନି, କିନ୍ତୁ ଭାବୁଛି ନିଶ୍ଚିତ ଭାବରେ କାହାର କିଛି ବାହାରିବ ନାହିଁ, ତେଣୁ ଯେହେତୁ ଏଇ ଯେଉଁ ପରିସ୍ଥିତିରେ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି ବୋଲି ଆମେ ଭାବୁଛୁ ନିଶ୍ଚିତ ଭାବରେ, ପୁରୀ ସହରରୁ ଏପର୍ଯ୍ୟନ୍ତ ଗୋଟେ ପଜିଟିଭ ବାହାରିନି, ତେଣୁ ଆମେ ଭାବୁଛୁ ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି ଏବଂ ଏଇ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ଅଛି ଏଇ ରହସ୍ୟମୟ ଠାକୁରଙ୍କର। ନିଶ୍ଚିତ ଭାବରେ ରହସ୍ୟମୟ ଠାକୁର 2015 ନବକଳେବର ପରଠାରୁ ଯେଉଁଭଳି ଭାବରେ ସିଏ
ତାଙ୍କର ବର୍ତ୍ତମାନ ରହସ୍ୟ ଦେଖାଇ ଚାଲିଛନ୍ତି, ତେଣୁ ସେ ରହସ୍ୟକୁ ବର୍ତ୍ତମାନ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ତାଙ୍କର ଯାହା ନିର୍ଦ୍ଦେଶ ସେ ନିର୍ଦ୍ଦେଶ ପ୍ରକାର ନେଇ ଆମକୁ ମାନିବାକୁ ବାଧ୍ୟ। ଗୋଟେ କଥା, ହାଇକୋର୍ଟ ଯେଉଁ ପ୍ରସ୍ତାବ ଦେଇଛନ୍ତି ରାଜ୍ୟ ସରକାରଙ୍କୁ ହାତୀ ଟାଣିବ ରଥ, ନହେଲେ ଗୋଟେ ମେକାନିଜିମ୍, ନହେଲେ ମେସିନ୍ ଦ୍ୱାରା ରଥ ଟଣାଯିବ, ଏଇଟା ଆଜ୍ଞା କ'ଣ ପରମ୍ପରା ବିରୋଧୀ ନୁହଁ ନା ଆପଣଙ୍କୁ କେବେ ନଜିର ରହିଛି ହାତୀ ଟାଣିବାର? ଯାହା ତ ଆମେ ଶୁଣିଛୁ ହାତୀ ରଥକୁ ପେଲିଥାଏ, ହାତୀ ରଥ ଟାଣିନଥାଏ। ଦେଖନ୍ତୁ, ଆମେ ପିଲାବେଳେ ସେ ଦେଖିଛୁ ଆମର ପୁରୀ ରଜାଙ୍କର ଯୋଡ଼ିଏ ହାତୀ ଥିଲେ, ଗଙ୍ଗାରାମ ମୋତିରାମ। ଏଇ ଯେଉଁ ଗଙ୍ଗାରାମ ମୋତିରାମ ଥିଲେ ସେତେବେଳେ ସମୟରେ ଶରଧାବାଲିରେ କଇଁ ଫୁଟୁଥିଲା, ପାଣି ଆଣ୍ଠୁ ଆଣ୍ଠୁ ପାଣି ହେଉଥିଲା, ଯାହାଫଳରେ ଲୋକ ହେଉନଥିଲେ, ରଥ ପେଲିବାକୁ ତା ଭିତରେ ଲୋକ ପଶୁନଥିଲେ। କିଛି ପୋଲିସ ଭାଇମାନେ ରଥ ବିଡ଼ୁଥିଲେ ଏବଂ ହାତୀ ପଛରୁ, ଏ ଯେଉଁ ଗଙ୍ଗାରାମ ମୋତିରାମ ଦୁଇ ଭାଇ ହାତୀ, ସେଇ ଦୁଇ ଭାଇ ହାତୀ ରଥ ପଛରୁ ପେଲନ୍ତି, ଯାହାଫଳରେ ରଥ ଦକ୍ଷିଣ ମୋଡ଼ କେବଳ କରାଯାଏ, କିନ୍ତୁ ଦକ୍ଷିଣ ମୋଡ଼ ଛଡ଼ା ରଥ ଟଣାର ନଜିର କିଛି ନାହିଁ। ଏଇଭଳି ଭାବରେ ମୁଁ କହୁଛି 2000 ଆପଣଙ୍କର 1999 ପୂର୍ବରୁ ମଧ୍ୟ ସେତେବେଳେ ସମୟରେ ନନ୍ଦନକାନନରୁ ହାତୀ ଆସୁଥିଲେ, କେବଳ ଛେରାପହଁରା କାର୍ଯ୍ୟ ସମାହିତ କରିବେ ଏବଂ ସ୍ନା ଚନ୍ଦନ ଯାତ୍ରା 21 ପ୍ରଭୁଙ୍କ ସାମ୍ନାରେ ଯାଇକରି ଚନ୍ଦନ ଚକଡ଼ା ପର୍ଯ୍ୟନ୍ତ ଯିବେ। ତେଣୁ ଏଇଭଳି ଭାବରେ ସେମାନେ ହାତୀ ଆସନ୍ତି, ତେଣୁ ସେଇ ଯେଉଁ ହାତୀ ଆସନ୍ତି ସେମାନେ ଅନ୍ଟ୍ରେଣ୍ଡ ହାତୀ, ଏବଂ ସେ ହାତୀ କେବଳ ଶୋଭାବର୍ଦ୍ଧନ କରିବା ପାଇଁ ଏବଂ ରଜାଙ୍କ ଆଗରେ ଯିବେ ଏବଂ ମହାପ୍ରଭୁଙ୍କ ଆଗରେ ଯିବା ପାଇଁ କେବଳ ବନ୍ଦୋବସ୍ତ ରହିଥିଲା। ହାତୀ ଟାଣିବା ସମ୍ଭବ ନୁହେଁ ବର୍ତ୍ତମାନ, ହାତୀ ଟଣାର ବ୍ୟବସ୍ଥା କିଛି ନାହିଁ, ହାତୀ ଟିଣା ବନ୍ଦୋବସ୍ତ କେବଳ ନଜିର ଅଛି କେରଳରେ, ଯେଉଁଠିକି ହାତୀ ଲକ୍ ଭିଡ଼େ ଏବଂ କିଛି ଆଣ୍ଡାମାନରେ ମଧ୍ୟ କିଛି ହାତୀ ଭିଡ଼ନ୍ତି, ତେଣୁ ସେମାନେ ସେ ବାବଦରେ ଟ୍ରେନ୍ ହାତୀ ଟାଣିବାରେ କୌଣସି ବ୍ୟବସ୍ଥା, ହାତୀ ପେଲିବାର ବନ୍ଦୋବସ୍ତ ଅଛି। କିନ୍ତୁ ବର୍ତ୍ତମାନ ଯେହେତୁ ମଝିରେ କିଛି ଗୋଟେ ହେଇଥିଲା, ଯେଉଁ ଭିକ୍ଷମଗା ଯେଉଁ ହାତୀ ଆସନ୍ତି, କିଛି ଭିକ୍ଷମଗା ହାତୀ ଯେଉଁ ବିହାରରୁ ଉତ୍ତରପ୍ରଦେଶରୁ ଯେଉଁ ଆସନ୍ତି, ସେଇ ହାତୀକି ନେଇକି ରଥଯାତ୍ରା ମଧ୍ୟ ହେଇଥିଲା, ସମ୍ପନ୍ନ ହୋଇଥିଲା, ସେ ହାତୀ ମଧ୍ୟ ଆପଣଙ୍କର ମରିଯାଇଛି ବା ରାସ୍ତାରେ ଆପଣଙ୍କର ଦେଖିବେ ସେଇଟା ହାତୀର ସମାଧି ମଧ୍ୟ ହେଇଛି। ଆମର ଯେଉଁ ନୂଆ ଜଗନ୍ନାଥ ସଡ଼କରେ ସେ ହାତୀ ଯାଉଛି, ସେ ହାତୀ ବେମାର ହେଲା ଏବଂ ସେ ହାତୀ ମଲା। ଆପଣ ଭାବୁଛନ୍ତି କି ବର୍ତ୍ତମାନ 4.5 କୋଟି ଓଡ଼ିଆଙ୍କ ଭାବାବେଗକୁ ଅନେକ ରାଜ୍ୟ ସରକାର ସକାରାତ୍ମକ ନିଷ୍ପତ୍ତି ନେବେ? ନିଶ୍ଚିତ ଭାବେ ଆମେ ଭାବୁଛୁ ସରକାର ନିଶ୍ଚିତ ଭାବେ ନିର୍ଣ୍ଣାୟକ ମତ ନେବେ ଏବଂ ସାରା ବିଶ୍ୱର ଠାକୁର, ଇଏ ମଙ୍ଗଳମୟ ଠାକୁର, 4.5 କୋଟି ଓଡ଼ିଆଙ୍କର ନୁହନ୍ତି, ସାରା ବିଶ୍ୱର ଠାକୁର, ବିଶ୍ୱ ଠାକୁର ନିଶ୍ଚିତ ତାଙ୍କର ଦର୍ଶନ ଦେବାକୁ ସମସ୍ତଙ୍କୁ ଆସିବେ ଏବଂ ସମସ୍ତେ ନିଶ୍ଚିତ ଭାବରେ ଟିଭି ମାଧ୍ୟମରେ ଦର୍ଶନ ଦେବେ। ଯେହେତୁ ବର୍ତ୍ତମାନ 3 ମାସ ହେଲା ସମସ୍ତେ ବ୍ୟାକୁଳ ଅଛନ୍ତି ଶ୍ରୀଜୀଉଙ୍କ ଦର୍ଶନ କରିବା ପାଇଁ, ସ୍ନାନ ଯାତ୍ରା ଗୋଟେ ଥର ଦର୍ଶନ ଦେଇଥିଲେ ଟିଭି ମାଧ୍ୟମରେ, ସମସ୍ତେ ଦର୍ଶନ କରିଥିଲେ, ତେଣୁ ପୁନର୍ବାର ରଥଯାତ୍ରା ଆସିବେ ଏବଂ ଦର୍ଶନକୁ ଦେବେ, ଆଡ଼ପ ମଣ୍ଡପକୁ ଯିବେ। ଯେହେତୁ ଜଗନ୍ନାଥ ମହାପ୍ରଭୁ କହିଛନ୍ତି ଯେ ମୁଁ ନିଶ୍ଚିତ ଭାବରେ ମୋର ଜନ୍ମସ୍ଥାନକୁ ଯିବି, ପୁଣି ସେଥିରେ ଲୀଳାଖେଳା କରିବି ଏବଂ ସେଠାରେ ପୁନର୍ବାର ଆସିବି, ଏଠିକି ଅଧରପଣା ହେବ ଏବଂ ସୁନାବେଶ ହେବ, ପୁଣି ମହାପ୍ରଭୁ ଲୀଳାଦ୍ରି ବିଜୟ ହେବେ। ଲୀଳାଦ୍ରି ବିଜୟ ପରେ ଆପଣମାନେ ନିଶ୍ଚିତ ଭାବରେ ମନ୍ଦିରକୁ ଯାଇପାରିବେ ବୋଲି ଆମର ଆଶା ଓ ବିଶ୍ୱାସ, ଆଉ କରୋନା ସେତେବେଳକୁ ଆମର ପୃଥିବୀରୁ ଦୂର ହୋଇଯାଇଥିବ ବୋଲି ଆମ ଆଶା। ଆଉ ଗୋଟେ କଥା ହେଉଛି, ଦେଖନ୍ତୁ ବର୍ତ୍ତମାନ ପୂଜା ପଣ୍ଡା ସେବାୟତମାନେ 150 ଜଣଙ୍କ ତାଲିକା ଦେଲେ ରଥ ଟାଣିବାକୁ, ପୁଷ୍ପାଳକ ଦେଲେଣି, ସିଂହାରୀ ଦେଲେଣି, ଗରବଡ଼ ନିଯୋଗ ଆଜ୍ଞା କେବେ ପ୍ରଦାନ କରିବ? ନା, ଗରବଡ଼ରେ ବର୍ତ୍ତମାନ ସଂଖ୍ୟା ତ କମ୍, ତେଣୁ ଗରବଡ଼ରେ କ'ଣ ହେବ କ'ଣ ନାହିଁ ସେ ବର୍ତ୍ତମାନ ଚିନ୍ତନ ହେଇନି, ତେଣୁ ଚିନ୍ତନ ହେଇକରି ଆମେ କ'ଣ କରିବୁ ସେହି ପରିପ୍ରେକ୍ଷୀରେ, ଯେହେତୁ କି ନିର୍ଦ୍ଦେଶ କିଛି ଆସିନି, ତେଣୁ ସେହି ନିର୍ଦ୍ଦେଶରେ କ'ଣ କରାଯିବ ସେହି ଅନୁସାରେ ଚିନ୍ତା କରାଯିବ। ଯେହେତୁ ଗରବଡ଼ ସମ୍ପ୍ରଦାୟ ଇଣ୍ଟାକ୍ ଅଛି ଅନ୍ୟ ନିଯୋଗ ସହିତ, ତେଣୁ ଗୋଟେ ଗୋଟେ ସେବାୟତଙ୍କର 3-3 ଜଣଙ୍କର ସେବା ଅଛି, ପ୍ରତିହାରି ସେବା ଅଛି ଏବଂ ଗରବଡ଼ ସେବା ଅଛି, ହଡ଼ପନାୟକ ସେବା ଅଛି, ମହାସ୍ୱାର ସେବା ଅଛି, ଏଇ ଯେଉଁ ବିଭିନ୍ନ ପ୍ରକାର ସେବା ଅଛି, ତେଣୁ ସେବା ଭିତରେ ସେମାନେ ମଧ୍ୟ ସାମିଲ ଅଛନ୍ତି ଅନ୍ୟାନ୍ୟ ନିଯୋଗ ଭିତରେ, ତେଣୁ ସେଇଟା କିଭଳି ଭାବରେ କ'ଣ ହେଇପାରିବ ତାପରେ ମିଟିଂ ହେଇ କ'ଣ ଫାଇନାଲ୍ ହେବ, ତେଣୁ ସେଟା ଫାଇନାଲ୍ ହେଲେ ସେ ସଂକ୍ରାନ୍ତରେ ଆମେ ଚିନ୍ତନ କରିକି ଆମେ ସେ ବିଷୟ ସରକାରଙ୍କୁ ଜଣାଇବୁ, ସେ ବିଷୟ ମୁଖ୍ୟ ପ୍ରଶାସନକୁ ଜଣାଇବୁ। ତେଣୁ 46 ଯୁଗରେ ବର୍ତ୍ତମାନ ଆଲୋଚନା ହେଇନି, 46 ଯୁଗ ମିଟିଂ ବି ହେଇନି, ଆମେ ଭାବୁଛୁ ନିଶ୍ଚିତ ଭାବରେ ସରକାର ମାନ୍ୟବର ଉଚ୍ଚତମ ସର୍ବୋଚ୍ଚ ନ୍ୟାୟାଳୟକୁ ଅପେକ୍ଷା କରିଛନ୍ତି, ସେ ଆସିଲା ପରେ ମୋତେ ସେ ରାୟ ଆସିଲା ପରେ ନିଶ୍ଚିତ ଭାବରେ ରଥଯାତ୍ରା ସଂକ୍ରାନ୍ତରେ 46 ଯୁଗ ମିଟିଂ ଡକାଯିବ ଏବଂ ସେ ସଂକ୍ରାନ୍ତରେ ନିର୍ଣ୍ଣାୟକ ମତ ନିଆଯିବ ବୋଲି ଆମେ ଆଶା କରୁଛୁ। ବର୍ତ୍ତମାନ ପରିସ୍ଥିତିରେ ଆପଣ କ'ଣ ଭାବୁଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ତ ବ୍ୟାପକ ପ୍ରସ୍ତୁତି ସରିଲାଣି ରଥଯାତ୍ରାକୁ ନେଇ, କେମିତି ମାସ୍କ କଡ଼ର ହେଲାଣି, କୋଭିଡ୍ ଟେଷ୍ଟ ମଧ୍ୟ ସରିଗଲାଣି, ଦୈତ ସେବାୟତମାନେ ଯେଉଁଭଳି ଭାବେ ରଥ ଟାଣିବେ ସେମାନଙ୍କ ସଂଖ୍ୟା ମଧ୍ୟ ନିରୂପଣ ହେଲାଣି, ତ ଆପଣଙ୍କୁ କ'ଣ ଲାଗୁଛି ସେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଗୋଟେ ବ୍ୟାପକ ପ୍ରସ୍ତୁତି ହେଲାଣି? ଯେଉଁଟା ଖାଲି ମାସ୍କ ତିଆରି ହେଇଗଲେ ହେଇପାରିବନି, ମାସ୍କଟା ମୁହଁରେ ବାନ୍ଧିବା କଥା, ରଥଯାତ୍ରାର ପ୍ରସ୍ତୁତି 6 ମାସ ଆଗରୁ କରାଯାଏ, ରଥଯାତ୍ରାର ପ୍ରସ୍ତୁତି 6 ମାସ, ଦୀର୍ଘ 6 ମାସ, ବିଗତ 6 ମାସରୁ କରାଯାଏ, ତେଣୁ ଏଇଟା ଗୋଟେ ଯେହେତୁ ବାର୍ଷିକ ଉତ୍ସବ, କେଉଁଠୁ କୈଥଟା ଆସିବ, କେଉଁଠୁ ଆପଣଙ୍କର ଝୁଣା ଆସିବ, ବନାରସରୁ କେଉଁଠୁ ପାଟା ବାସୁଙ୍ଗା ପାଟା ଆସିବ, କିଭଳି ଭାବରେ କ'ଣ କରାଯିବ ତା ଦୀର୍ଘ 6 ମାସ ଆଗରୁ କୟାର ବୋର୍ଡ଼ରୁ ରଥ ତିଆରି 6 ମାସ ଆଗରୁ କୟାର ବୋର୍ଡ଼ରେ ଦିଆଯିବ, ରଥ ଦୌଡ଼ି ତିଆରି କରିବା ପାଇଁ ଏସବୁ ପ୍ରକ୍ରିୟା, ଏସବୁ ସାଧାରଣ ପ୍ରକ୍ରିୟା, ତେଣୁ ଏ ପ୍ରକ୍ରିୟା 6 ମାସ ଆଗରୁ କରାଯାଏ, ରଥଯାତ୍ରା ହଉ ବା ନ ହଉ ନିଶ୍ଚିତ ଭାବେ ଜିନିଷ ଆସିବ, କନା କେଉଁଠୁ ଆସିବ,
କ'ଣ ସବୁ ଜିନିଷ ବ୍ୟବସ୍ଥା ସବୁ ସେସବୁ ସବୁ ରୁଟିନ୍ କୋର୍ସରେ ସେ ଜିନିଷ ଅଛି, ତେଣୁ ସେସବୁ ଜିନିଷରେ ନିଶ୍ଚିତ ଭାବରେ ହେବ, ତା ଦେହରେ ଭାବିବାର କିଛି ଅସୁବିଧା କିଛି ନାହିଁ। ना आ गोटे कथा गतकाली जहाँ जगतगुरु शंकराचार्य मत रखिले वर्तमान पर्यंत श्रीमंदिर प्रशासन तक जाना मतामत लोड़ी ना जदि मंदिर प्रशासन तक जी सी गोटे निर्णायक मत देते के आवश्यक रोच जगतगुरु को परामर्श ना निश्चित भाव से जदि आवश्यक पड़े श्रीमंदिर प्रशासन निश्चित भाव जगतगुरु शंकराचार्य पाक जी और परामर्श लोड़े यथा कि भाव कौन करदी आवश्यक पड़े जेहेतु जदि परंपरार उल्लंघन हुए परंपरा जब व्यतिक्रम हम ते संक्रांत विकल्प व्यवस्था जगतगुरु शंकराचार्य कर जदि ठिकणा भाव प्रोसेस चलो जगतगुरु शंकराचार्य परामर्श ना हो ठीक नुह कहीं ठिकणा भाव हम दर्शन लोक दर्शन कर पहुँचे जी जो भाव जहाँ प्रोसेस अच्छी चिराचरित प्रथा अनुसार विकल्प प्रश्न ना परामर्श ना आवश्यक नुह कारण अक्षय तृतीय जो रथकाट अनुकूल श्रीमंदिर भितर बेड़ हम बोली जगतगुरु शंकराचार्य परामर्श देते देवस्नान पूर्णमी को मैं सेवायत मैंने गले मंदिर प्रशासन गला शंकराचार्य सहित आलोचना कला जेहतु रथयात्रा सात दिन पर रहा कैसे आवश्यक रोज जगतगुरु पाखु जा मतामत लोड़ा देखो मुझ भावी बोलते श्रीमंदिर प्रशासन तो अपेक्षा कर रथयात्रा हेब कि रथयात्रा न हो जदि न हो तार विकल्प शंकराचार्य पचार अपेक्षा करदी हम ताल पचार आवश्यक किसी ना जेहेतु जो प्रोसेस हवा कथा जो परंपरा अनुसार अच्छी जो रेकर्ड राइट्स अच्छी से रेकर्ड अनुजाई रथयात्रा करदी नार विकल्प किभर भाव हम जेहेतु आप लक्ष्य करूँ चंदन जात्रा जो भितर कर बंदोबस्त करागला तेणु जगतगुरु शंकराचार्य कहले मानव जगतगुरु शंकराचार्य परामर्श दे अनुसार सी फाइनाल है पंचपाण्डवासी रे एक दिन पंचपाण्डव रे आसिक जो नीति संपन्न हवा कथा मंदिर भीतर संपन्न करागला जदि से जदि आम राज्य सरकार जहाँ निर्णायक मत देवे से मतर जी विकल्प की चिंताधारा थाए जब नेगेटिव थाए नेगेटिव पर तार अल्टरनेटिव चिंताटा जगतगुरु शंकराचार्य देवा ही विधेय आ गोटे कथ हूँ बर्तमान केवश्यक रोच रथजात्र नीति निर्घंट खूब शीघ्र चूड़ा होगा कथ छतीशनि जुग में परिचालना कमिटी तक मोहर मारे आवश्यक जेहतु सात दिन रहा कैसे आवश्यक पड़ी छतीशनि जुग और परिचालना कमिटी बैठक देखो तो प्रत्येक जो आप रिचुआल्स गुड़ाक अच्छी रिचुआल्स गुड़ाक जो नीति निर्घंट जो अच्छी दीर्घ तीन वर्ष नीति निर्घंट देखा जाए आ विशेष जगार विशेष स्थल जो नीति निर्घंट देखा जाए जेहेतु ये कोविड 19 गोटे गोटे अच्छी जदि ये संक्रांत कि हम जो जगार विशेष नीति जानते चंद्रग्रहण सूर्य पराग जो थाए से जगार कि आगुआ कर नीति करहंडी कि स्नान जात्रा बहुत आपणकर बहुत चैनल जमी बर्तमान कहूँ राति गोटाक स्नान जात्रा पहंडी करागला सब परंपरा नष्ट सब नष्ट मुझे भाई से केवल शस्ता लोकप्रियता करने केवल चैनल मिथ्या कथ गोटे कौन कि आम जाणी भितर बहुत समय सका भोर सूर्योदय पूर्व ग्रहण समय सूर्योदय जेहेतु ग्रहण स्पर्श पूर्व जगन्नाथ महाप्रभु स्नान जात्रा आम तो करें तेणु से ही संक्रांत रात 12टा गोटा गोटर आरंभ हो वर्ष जेहेतु विशेष नीति नियम अच्छी आ समस्ते सदस्य जो मैंने वर्तमान फाइनाल कले जेहेतु 14 दिन होनवसर वर्तमान तक 15 दिन करेणु से ही अनुसार आगुआ टी आडभांस नवा महाप्रभु को नवा नहींक्र जगन्नाथ महाप्रभु को अणसर गोटे भर्ती करवा जहाँ फल 15 दिन संपूर्ण हम तेणु ये संपूर्ण 15 दिन करने ये प्रक्रिया आरंभ होता तेणु वर्तमान ये प्रक्रिया जो है वर्तमान जो बंदोबस्त जो है तेणु से ही संक्रांत चंदन जात्रा एवं स्नान जात्रा जो भाव में सुरखुरी समाहित होती वर्तमान कथा रहा रथयात्रा तेणु रथयात्रा उपर जब आम चिंता करवा रथयात्रा उपर माननीय ओडिशा सरकार जो राय देवे से ही राय उपर ही कार्यकारी हो जेहेतु हाइकोर्ट वर्तमान ओडिशा सरकार वर्तमान गोल गोल पोस्ट को बल फोपड़ी देती तेणु वर्तमान सरकार निर्णायक मोड़ ने जेहेतु सरकार रथयात्रा करने कि भाव में करेंगे कटकणायुक्त करेंगे ना कटकणामुक्त करेंगे जदि हम ये छोट जिन ये रथयात्रा मोर जी अभिज्ञता अच्छी आज गोटे सफे कर्मचारी टू आरंभ करी मुख्य शासन सचिव पर्यंत समस्त योगदान रथयात्रा अच्छे ताल रथयात्रा हो पारे घोष यात्रा सब डिपार्टमेंट को नहीं सब छोट बड़ समस्त सरकारी कर्मचारी एवं साई गली लोक बासिंदा लज मालिक समस्त आवश्यक नहीं रथयात्रा हुए तेणु ये रथयात्रा छोट कथा नुहे तेणु सरकार विभिन्न आंगेल चिंता करेंगे कि भाव कौन करेंगे कौन करेंगे कौन कले सुविधा हम लोकर जनजीवन नष्ट न हो कि भाव भल भाव लोक आसवे भल कि लोक बंद रे कि बॉर्डर सील कर
पूरी सहर बर्तमान 144 रथ स्नान जत्रा भली करा जीव से संक्रांत सरकार चिंतन करेंगे ये सब सरकार से संक्रांत में परामर्श देवे से परामर्श अनुजाई जहाँ आवश्यक हेल्ले से अनुसार 36 निजोग फाइनाल नीति निर्गण जो हवा कथा नीति निर्गण से अनुसार फाइनाल कर नीति निर्गण नीति सब कमिटी कर नीति सब कमिटी कर सारापर आपर 36 निजोग को पठेब 36 निजोग पठला परिचालना कमिटी फाइनाल कर मोहर दब से शेष मोहर से मोटर शेष मोहर देलापर नीति निर्गण पब्लिकेशन हुए कि गोटे प्रस्ताव दिया देखो गोटे प्रस्ताव दिया देवस्थान पूर्णिमा पूर्व दिन पहुंची हे आपने गोटे प्रस्ताव देते बर्तमान बर्तमान भी सेवायत मैंने गोटे प्रस्ताव देते रथजात्रा पूर्व दिन भोर 4 पहुंची आरंभ हम दिन 11 कि 12 बेले रथ टणा आरंभ हम ये कल्पना जल्पना तो बहुत होती लोक परामर्श दिए परामर्श मूल्य किसी नए परामर्श करवा कार्यकारिता बहुत तफात अच्छी तेणु जेहटा जोटा सरकार द्वारा स्थिरीकृत कर मंदिर प्रशासन द्वारा जो स्थिरीकृत करटा ही फाइनाल आउ जी जहाँ कौच से मूल्य ना कि जदि से दिन फाइनाल जोटा 36 फाइनाल कर मंदिर प्रशासन तरफ जो पब्लिकेशन हम सहीटा जानते से फाइनाल आउ सब किसी तरह मूल्य है कि आम कौन श्रीजुक्त पचारि गोटे पदर कहीपर समय अनुसार परंपरा बदलू समय अनुसार तो परंपरा बदल किंतु वर्तमान यही प्रकार सृष्टि जो आप जो चिरंतन प्रक्रिया जो रोच जो समय कि समय बर्तमान बदलू से बदलवा अनुसार सामान्य किसी परंपरार उल्लंघन करेणु ये परंपरार उल्लंघन कर तार मत विकल्प चिंता अच्छी सब जिन विकल्प चिंता अच्छी रथजात्रार विकल्प चिंता कौन अच्छी श्रीमंदिर भितर किसी रथजात्रा हो पारे सेमती किसी नजर रही कि कौन पांजी कह देखो 180 भितर 80 वर्ष भितर से मजा नॉनस्टॉप भाव में बर्तमान रथजात्रा चली रथजात्रा तेणुता पूर्व कौन है कौन ना सी आम ज्ञातसार बाहर रथयात्रा विकल्प कौन अच्छी जदि किसी सेमती अर्डर आसला सुप्रीमकोर्ट मानव सुप्रीमकोर्ट कले बाहर समावेश अनुषित होना कोविड गाइडलाइन रोच तो रथयात्रा किभ देखते बर्तन मानव हाइकोर्ट जमीन कहे मेसीन लगे टाणिया कथा मेसीन लगे टाण कहीं ट्रक कहीं महाप्रभु मेसीन हम मुझे कथा कह तेणु ये प्रकार ये चिंता जोटा कि साधारण लोक विस्मय प्रकाश कर रथयात्रा कहे घोष यात्रा रथयात्रा समस्ते पेलिबे महाप्रभु को ठेली ठेली ने मेसीन लगे ठीक कथ नुह तापर हाथी बर्तमान समय हाथी मिलिया कष्टर हाथी ना आमर जो बर्तमान देखूँ आप गुरुबायर मंदिर देखिए आपण बाणटा हाथी सीट अच्छी बाणटा हाथी अच्छे से ठाकुर नीति नीति सब से आपण दक्षिण भारत जी मदुराई अन्न्य मंदिर को जी सकाल से नदी आने जल आने से व्यक्तिगत मत कौन रथ टाणी को नियोजित होगा दरकार पुलिस शुणु आम सब प्रकार प्रस्तुत अच्छु आम प्रस्तुत अच्छू चाहिए सब कार्य किपर जेहेतु ठाकुर दासान दास आम समस्त कार्य करा राजी अच्छू जगन्नाथ चाहिए आम सेवा पूजा करूँ और चाहिए रथ भिड़ी गुंडीचा घर नहीं पार्बू तो जो आप जो रथ भिड़ी गुंडीचा घर अभिमुखे ने भक्त हिसाब से ने सेवायत हिसाब से ने निश्चित भाव आम तो दासान दास आम प्रभु दासर दास दासान दास तेणु निश्चित जहाँ प्रभु निर्देश हम से अनुसार आम करूँ किसी असुविधा ना ये प्रभु कार्य आम मालिकर कार्य आम सेवायत आम सेवा सेवक आम दासान दास सामाजिक दूरत आज बजाय रही है कारण दौड़ को समस्त स्पर्श करेंगे सामाजिक दूरत कौट बजाय रही देखते कौटी कौट सामाजिक दूरता बजाय रही पार कौट बजाय न रहा से आला कथा जेहतु पहंडी गोटे जिनस पहंडी गोटे सामाजिक दूरता के बजाय रही पार ना श्रीमंदिर मुख्य प्रशासन भी स्पष्ट कर दिया से बाबद जगन्नाथ महाप्रभु गोटे हाथ घुंचा निश्चित 150 लोक आवश्यक अच्छे सामाजिक दूरता प्रश्न उठुन तेणु रथयात्रा जिते संभव बोधे हो पार सामाजिक दूरता यदि प्रभु इच्छा हम निश्चित भाव सामाजिक दूरत प्रभु कोहल मनोभाव करेंगे रथ को निजे रथ से ही गड़े आम खाली निमित्त मात्र आम कि नुह आम केवल निमित्त मात्र रथ सी जो रथ ताक रथ से ही करेंगे जित्रा आम केवल निमित्त मात्र किसी आम करें आम हाथ लगे रथ गड़ब कितु रथ चल गड़े लोक से ही महाप्रभु आ सी जो न चाह था तेरे कौन सालबग आसता लालबग आसता ठीक रथ अटकी था सिंहद्वार भक्तों पर तो निश्चित भाव आम भावु कार्यक्रम यहाँ प्रभु कार्यक्रम जित्रा प्रभु ही करेंगे आम केवल निमित्त मात्र आमर किसी आमर केवल ये जो सेतुबंध रामेश्वर सेतुबंध से आम केवल जो मूषा जी बाली पकेला भाई से भाई कार्य आम करूँ से भाई कार्य करूँ तेना प्रभु सब कार्य से निजे निजे करेंगे आ गोटे कथा हूँ रथजात्रा को नहीं राजनीति तेजिला विरोधी कांग्रेस और बीजेपी सीधा सड़क बीजेडी सरकार को घेरी खूब शीघ्र रथजात्रा करूँ कहते कितु बर्तमान रथजात्रा को नहीं राजनीति के आवश्यक होती देखते रथजात्रा दया करके जगन्नाथ को राजनीति प्रवेश के करूँ मोर समस्त विनम्र अनुरोध रथजात्रा राजनीति दया करूँ जगन्नाथ महाप्रभु स्वतंत्र अलग यूनिवर्स से तो
ତେଣୁ ତାଙ୍କ ସାଙ୍ଗରେ ରାଜନୀତିରେ କୌଣସି ପ୍ରବେଶ କରାନ୍ତୁନି। କିଏ କେଉଁ ଦଳୀୟ ଦଳ ଦଳ ବଳ ନିର୍ବିଶେଷରେ ଜଗନ୍ନାଥ ମହାପ୍ରଭୁ ଅନନ୍ୟ, ଇଏ ପରମ୍ପରା ଅନନ୍ୟ, ଇଏ ହେଉଛନ୍ତି ସାରା ବିଶ୍ୱ ଠାକୁର, ଇଏ ଆଉ କଳିଯୁଗରେ କଥା କୁହା ଠାକୁର ଇଏ। ତେଣୁ ୟାଙ୍କୁ ନେଇକି ରାଜନୀତି କରା ନଯାଉ। ମୁଁ ସମସ୍ତଙ୍କୁ ଯୋଡ଼ ସ୍ତରରେ ନିବେଦନ କରୁଛି, ବିନମ୍ର ଭାବରେ ନିବେଦନ କରୁଛି, କୌଣସି ମତେ ଜଗନ୍ନାଥଙ୍କୁ ପଲିଟିକ୍ସ ଅର୍ଥୀକରଣ କରାଯାଉ ନାହିଁ। ରାଜ୍ୟ ସରକାର ଯଦି ଖୁବ୍ ଶୀଘ୍ର ଘୋଷଣା କରିଦିଅନ୍ତି ରଥଯାତ୍ରା ହେବ କି ନାହିଁ, ତାହେଲେ ରାଜନୀତି ହେବନି। ରାଜ୍ୟ ସରକାର ତ ମୌନବ୍ରତ ଆଚରଣ କରୁଛନ୍ତି। ଆପଣ ଯେଉଁ କହୁଛନ୍ତି ସବୁ ଆଙ୍ଗେଲକୁ ରାଜ୍ୟ ସରକାର ଚିନ୍ତା କରି କରୁଛନ୍ତି, କାରଣ ଏଇ ପବିତ୍ର ଘୋଷଯାତ୍ରା ପରି ସଫେଇ କର୍ମଚାରୀଠୁ ଆରମ୍ଭ କରି ଶାସନ ସଚିବଙ୍କ ପର୍ଯ୍ୟନ୍ତ ଯୋଗଦାନ ରହିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତ ଆଜ୍ଞା ସାତ ଦିନ ରହିଲା, ରାଜ୍ୟ ସରକାରଙ୍କ ଆଡ଼ୁ କୌଣସି ଗ୍ରୀନ୍ ସିଗ୍ନାଲ ଆସିଲାନି, ହଁ ଆସିଲାନି କି ନା ଆସିଲାନି। ଓଭିୟସ୍ଲି ବିରୋଧୀ ଦଳ ସେମାନଙ୍କ କର୍ତ୍ତବ୍ୟ କରିବେ, ନିଶ୍ଚିତ ଭାବରେ ତାଙ୍କର ନିଶ୍ଚିତ ଭାବରେ ନିର୍ଦ୍ଦେଶ ଆଜିକାଲି ଭିତରେ କାଲି ଭିତରେ ପଳେଇ ଆସିପାରେ। ଆମେ ଯେ ଆଶା କରୁ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଆସିବ, ଏବଂ ଆମେ ଭାବୁଛୁ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କ କଣ୍ଠରେ ବସିବେ, ଏବଂ ମାନ୍ୟବର ଜଷ୍ଟିସ୍ଙ୍କ କଣ୍ଠରେ ମଧ୍ୟ, ନ୍ୟାୟାଧୀଶଙ୍କ କଣ୍ଠରେ ବସିବେ, ଏବଂ ସେ ମୁଖ୍ୟ ମନ୍ତ୍ରୀଙ୍କ କଣ୍ଠରେ ମଧ୍ୟ ବସିବେ। ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁ ନିର୍ଦ୍ଦେଶ ତାଙ୍କୁ ଦେବେ, ଏବଂ ନିଶ୍ଚିତ ଭାବରେ ରଥଯାତ୍ରା ହେବ ଏବଂ ସୁରୁଖୁରୁରେ ହେବ, ତାଙ୍କ ଯାତ୍ରା ଠିକ୍ ଭାବରେ ସମ୍ପନ୍ନ କରାଯିବ ବୋଲି ଆମେ ଆଶା କରୁଛୁ, ଏବଂ ଆମେ 100% ଆଶାବାଦୀ ନିଶ୍ଚିତ ଭାବରେ ଭଲ ଭାବରେ କାର୍ଯ୍ୟକ୍ରମ ହେବ। ଆଉ ଗୋଟେ କଥା ଅଛି, ଆପଣଙ୍କ ଜ୍ଞାତ ସହରେ ବହୁତ ଥିବା ଗୋଟେ କଳା ବେଠିଆ ଗୋଟେ ସେବା ଥାଏ, ଗୋଟେ କଳା ବେଠିଆ ସେବା ଯେଉଁ ମହାପ୍ରଭୁଙ୍କର ସେମାନେ ପାରମ୍ପରିକ ସେବା କରନ୍ତି, ବହୁତ ପୂର୍ବରୁ ରେକର୍ଡ ଅଫ୍ ରାଇଟ୍ସରେ ମଧ୍ୟ ଅଛି, ସେମାନେ ମହାପ୍ରଭୁଙ୍କୁ ସେତେବେଳେ ଟାଇମ୍ରେ ରଥ ଭିଡ଼ୁଥିଲେ, ତ ସେମାନଙ୍କୁ ଯଦି ବର୍ତ୍ତମାନ ନିୟୋଜିତ କରାଯାଆନ୍ତା ରଥ ଟଣାରେ କ'ଣ ଅସୁବିଧା ହୁଅନ୍ତା? ଦେଖନ୍ତୁ, କଳା ବେଠିଆ ସେତେବେଳେ ସମୟରେ ଥିଲା ଯେଉଁ ସମୟରେ ଭକ୍ତର ଅଭାବ ଥିଲା, ଡାହୁକ ସେହି ସମୟରେ ଥିଲେ ଯେଉଁ ସମୟରେ ଡାହୁକ ଯେଉଁ ଉନ୍ମାଦନା ଭରା କଥା କହୁଥିଲେ, ଉନ୍ମାଦନା ଭରା ଗୀତ ଗାଉଥିଲେ, ଗୀତ ଗାଇବା ଦ୍ୱାରା ଭକ୍ତଙ୍କୁ ଆକୃଷ୍ଟ କରିପାରୁଥିଲେ, ଏବଂ ଭକ୍ତ ରଥ ସମ୍ମୁଖ ରଥ ଭିଡ଼ିବାକୁ ଉନ୍ମାଦନାର ସହ ରଥ ଭିଡ଼ୁଥିଲେ। କିନ୍ତୁ ବର୍ତ୍ତମାନ ସେ ସମୟ ନାହିଁ। ସେ ଯେଉଁ କଳା ଭେଟିଆ ସେମାନେ ଯେଉଁ ଆସୁଥିଲେ, ସେମାନେ କିଭଳି ଭାବରେ ଆସୁଥିଲେ ଆମ ଜ୍ଞାତ ସାରା କିଛି ନାହିଁ। ତେଣୁ ସେମାନେ ବର୍ତ୍ତମାନ ଆସୁଛନ୍ତି କି ନ ଆସିବେ, ବର୍ତ୍ତମାନ ଯେହେତୁ ସବୁଠୁ କଟକଣା ଯୁକ୍ତ ଅଛି, ତେଣୁ ସେହି ସଂକ୍ରାନ୍ତରେ ସରକାର ଯାହା ନିର୍ଦ୍ଦେଶ ଦେବେ, ତେଣୁ ସେହି ଅନୁସାରେ ସେ ଫାଇନାଲ୍ ହେବ, ଏବଂ ସେଇଟା ନିର୍ଣ୍ଣୟାତ୍ମକ ବଡ଼ ନେବ। ଶେଷ ପ୍ରଶ୍ନ ହେଉଛି ଭକ୍ତଙ୍କ କଥାକୁ ଆସିବା। ଆଜ୍ଞା, ଭକ୍ତମାନେ ଦେବସ୍ନାନ ପୂର୍ଣ୍ଣିମା ଦିନ ତ୍ୟାଗ କଲେ, କାରଣ ମହାପ୍ରଭୁଙ୍କୁ ଦୀର୍ଘ 3 ମାସ ହେଲା ସେମାନେ ଦେଖିନଥିଲେ, ଇଚ୍ଛା ଥିଲା, ବ୍ୟାକୁଳ ଥିଲା ସେଇ ଚର୍ମଚକ୍ଷୁରେ ମହାପ୍ରଭୁଙ୍କୁ ସେ ପବିତ୍ର ଦିବ୍ୟ ସ୍ନାନ ଦେଖିବେ, କିନ୍ତୁ COVID-19 କଟକଣା ରହିଲା, 144 ଦ୍ୱାରା ଲାଗୁ କରାଗଲା, ଭକ୍ତ ଶୂନ୍ୟ କରାଗଲା ପୁରୀ ବଡ଼ଦାଣ୍ଡ। ବର୍ତ୍ତମାନ କିନ୍ତୁ ସମସ୍ତ ଭକ୍ତ ଆଜ୍ଞା ତ୍ୟାଗ କରିବାକୁ ପ୍ରସ୍ତୁତ ଅଛନ୍ତି, ସମସ୍ତେ ମଧ୍ୟ କହୁଛନ୍ତି ଆମେ ସବୁ ତ୍ୟାଗ କରିବୁ, ଆମେ କେହି ବାହାରକୁ ଆସିବୁନି, ଗଣମାଧ୍ୟମ ଜରିଆରେ ରଥଯାତ୍ରା ଦେଖିବୁ। କିନ୍ତୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛନ୍ତି ଖୁବ୍ ଶୀଘ୍ର ରାଜ୍ୟ ସରକାର ଗୋଟେ ଗ୍ରୀନ୍ ସିଗ୍ନାଲ ଦିଅନ୍ତୁ ରଥଯାତ୍ରା ହେବ ବୋଲି। ନିଶ୍ଚିତ ଭାବେ ବର୍ତ୍ତମାନ ଯେଉଁ ବର୍ତ୍ତମାନ ତ୍ୟାଗର ସମୟ ଆସିଛି, ପୁରୀଶ୍ୱରବାସୀଙ୍କୁ ଏଇ ଯେଉଁ ପ୍ରକାର ସେମାନେ ଦେଉଛନ୍ତି, ମନ୍ତବ୍ୟ ଦେଉଛନ୍ତି, ମୁଁ ତାଙ୍କ ପାଇଁ ବର୍ତ୍ତମାନ କୃତଜ୍ଞତା ଜ୍ଞାପନ କରୁଛି। ପୁରୀଶ୍ୱରବାସୀଙ୍କୁ ଯେଉଁମାନେ ଏତେ ବଡ଼ ତ୍ୟାଗ ନେବା ପାଇଁ ଶପଥ କରିଛନ୍ତି ଯେ ଆମେ ଘରୁ ବାହାରିବୁନି, କିନ୍ତୁ ପ୍ରଭୁଙ୍କ ନୀତି ହେଉ କାନ୍ତି ହେଉ ପରମ୍ପରା ଭଙ୍ଗ ନ ହେଉ, ତେଣୁ ଆମେ ନିଶ୍ଚିତ ଭାବରେ ଆମର ଯାହା ଯେତେ ଅସୁବିଧା ହେଲେ ମଧ୍ୟ ଆମେ ରହିକରି ଆମେ ଘର ଭିତରେ ରହିବୁ, ଘରୁ ବାହାରିବୁ ନାହିଁ, ଏବଂ ଆପଣ କଟକଣା ଯୁକ୍ତ ରଥଯାତ୍ରା କରନ୍ତୁ। ମୁଁ ଧନ୍ୟବାଦ ଦେବି ପୁରୀବାସୀଙ୍କୁ, ନିଶ୍ଚିତ ଭାବରେ ଏଇ ଯେଉଁ ଗୋଟେ ମନ୍ତବ୍ୟ ଦେଇଛନ୍ତି, ଏମାନେ ସବୁ କହିଛନ୍ତି, ଯେଉଁମାନେ ବିଭିନ୍ନ ଚ୍ୟାନେଲରେ କହିଛନ୍ତି, ତାଙ୍କର ଏଇଟା ଗୋଟେ ବହୁତ ଉତ୍ତମ ପ୍ରସ୍ତାବ, ଏବଂ ସେମାନେ ନିଶ୍ଚିତ ଭାବରେ ଅନ୍ତଃସ୍କରଣରେ ବସି ଜଗନ୍ନାଥ ମହାପ୍ରଭୁ ଘରେ ବସିକରି ମଧ୍ୟ ଦର୍ଶନ କରିପାରିବେ। ନିଜର ଭାବର ଠାକୁର ଇଏ, ଏଇ ଭାବର ଠାକୁର ଯେଉଁକୁ ଥରେ ମନରେ ଥରେ ଅନ୍ତଃସ୍କରଣ ଦର୍ଶନ କଲେ ନିଶ୍ଚିତ ଭାବରେ ଠାକୁର ତାଙ୍କର ସମୟ ଅସାଧ୍ୟ ସାଧନ ହେଇପାରିବ, ଏବଂ ତାଙ୍କର ଯାହା ମନରେ ଅଛି ସବୁ ସେ ପ୍ରଭୁଙ୍କ ଦ୍ୱାରା ମଧ୍ୟ କଥୋପକଥନ ହେଇପାରିବେ, ଯେଉଁଭଳି ଭାବରେ ହେଉଥିଲା ପୂର୍ବରୁ। ତେଣୁ ସେଇଟାରେ କୌଣସି ଅନ୍ତରାୟ କେହି ସୃଷ୍ଟି ହେବେନି, ଏଇଟା ଡାଇରେକ୍ଟ ଜଗନ୍ନାଥ ମହାପ୍ରଭୁ ସାଙ୍ଗେ ତାଙ୍କର ଅନ୍ତଃସ୍କରଣ ଯେଉଁ କନେକ୍ଟିଭିଟି ହେବ, ନିଶ୍ଚିତ ଭାବରେ ଭଲ ଭାବରେ ହେବ ବୋଲି ଆମେ ଆଶା କରୁଛୁ। ଧନ୍ୟବାଦ ଶ୍ରୀଯୁକ୍ତ ରଜତ ପତିଆରୀ, ଆମ ସହିତ ଥିଲେ ଛତିଶା ନିଯୋଗର ବରିଷ୍ଠ ସଦସ୍ୟ ରଜତ ପତିଆରୀ ତଥା ଗରବଡ଼ ନିଯୋଗର ସମ୍ପାଦକ ଥିଲେ। ଆଶା ତ ଅନେକ ରଖିଛନ୍ତି ମହାପ୍ରଭୁଙ୍କ ରଥଯାତ୍ରା ନିଶ୍ଚିତ ଭାବରେ ହେବ, କିନ୍ତୁ ଅପେକ୍ଷା ରହିଲା କେତେବେଳେ ରାଜ୍ୟ ସରକାର ସେ ଗ୍ରୀନ୍ ସିଗ୍ନାଲ ଦେବେ। ଆଉ ଗୋଟେ କଥା କହୁଥିଲେ, ଯେଉଁ ଭକ୍ତମାନେ ତ୍ୟାଗ କରୁଛନ୍ତି ଏବଂ ଭକ୍ତମାନେ ନିଜ ଇଚ୍ଛାରେ ମଧ୍ୟ କହିଛନ୍ତି, ସମସ୍ତ ଭକ୍ତମାନେ ସେ ଘରେ ରହିକି ଗଣମାଧ୍ୟମ ଜରିଆରେ ରଥଯାତ୍ରାକୁ ଦେଖିବେ, ନିହାତି ଭାବରେ ଆମେ ଆଶା କରିବା। ଖୁବ୍ ଶୀଘ୍ର ରାଜ୍ୟ ସରକାର ଏହା ଉପରେ ସ୍ପଷ୍ଟ ମତ ରଖନ୍ତୁ। ଆଲୋଚନା କରି ରଖିବା, ନମସ୍କାର।